ଏବେ ଆମେ ବିଷୟଟିକୁ ପଢ଼ିବା କେମିତି ପୋଷଣ ପ୍ରକ୍ରିୟା ହୋଇଥାଏ ସେ ବିଷୟରେ ଆମେ ଭଲ ଭାବରେ ଜାଣିବା ଶରୀରରେ ସମନ୍ୱିତ ଭାବରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ ଜୀବଶରୀର ମଧ୍ୟରେ ସମନ୍ୱିତ ଭାବରେ ମାନେ ଏକ ଏକା ସାଙ୍ଗରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଅର୍ଥାତ୍ ଜୀବ ଶରୀର ମଧ୍ୟରେ ହେଉଥିବା ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ ମାନେ କଣ୍ଟିନ୍ୟୁ ଚାଲିଥାଏ ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତିର ଆବଶ୍ୟକତା ତ ରହିଛି ତା ଛଡ଼ା କୋଶ ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ମାନେ ଯେଉଁଟା କ୍ଷତି ହେଉଛି ତାର ପୁଣି ନୂତନ କୋଷ ସୃଷ୍ଟି ହେଉଛି ସେଇଟା ହେଉଛି ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ ଅର୍ଥାତ୍ ସେ କୋଷ ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଯୋଗାଇଥାଏ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ ଶକ୍ତି ଆହରଣ ଅର୍ଥାତ୍ ଆମେ ଯେଉଁ ଖାଦ୍ୟ ଖାଉଛୁ ସେଥିରୁ ଶକ୍ତି ଆହରଣ କରାଯାଇଥାଏ ଏବଂ ବିଭିନ୍ନ ଉପାଦାନ ସେ ଖାଦ୍ୟରୁ ଆମେ ସଂଗ୍ରହ କରିଥାଉ ଆମ ଶରୀର ସଂଗ୍ରହ କରିଥାଏ ଏହା ଏହି କାର୍ଯ୍ୟ ପୋଷଣ ଜରିଆରେ ହୋଇଥାଏ ସବୁଜ ଉଦ୍ଭିଦ ଆଲୋକ ଶେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ସବୁଜ ଉଦ୍ଭିଦ ଆଲୋକ ଶେଷଣ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ପରିବେଶର ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ ଆବଶ୍ୟକୀୟ ପୋଷକ ଅର୍ଥାତ୍ ତାର ଯେଉଁ ଖାଦ୍ୟ ସେ ଗ୍ରହଣ କରିଥାଏ ନିଜର ଜୀବନ ଧାରଣ ପାଇଁ ତାକୁ ପୋଷକ କୁହାଯାଏ ନ୍ୟୁଟ୍ରିଏଣ୍ଟସ୍ কিন্তু প্রাণী ও অন্য সবু জীব খাদ্যপি উদ্ভিদ উপরে প্রত্যক্ষ বা পরোক্ষ ভাবে নিভরশীল প্রাণী এবং অন্য সব যে জীব মানে রহলে সে নিজের পাই উদ্ভিদ উপরে প্রত্যক্ষ ডাইরেক্টলি যেমন কি উদ্ভিদ র মনে করা যাবে উদ্ভিদ ফল টি খাইবা তাহলে এটা প্রত্যক্ষ ভাবে আমি খাই খাইছেন কিন্তু পরোক্ষ কোন না উদ্ভিদ গহম উৎপাদিত হলে সে যদি আমি রুটি প্রস্তুত করে খাইতাও তা হচ্ছে পরোক্ষ ভাবে আমি খাইল ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ ଜଟିଳ ଅବସ୍ଥା ଅର୍ଥାତ୍ ଖାଦ୍ୟର ବିଭିନ୍ନ ପ୍ରକାର ଉପାଦାନ ମିଶିକି ରହିଥାଏ ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରେ ଶକ୍ତି ମୋଚିତ ହୋଇଥାଏ ବିଭିନ୍ନ ଅଙ୍ଗରେ ଯେଉଁ ଉପଲବ୍ଧ ହୋଇଥାଏ ଆମର ସରଳ ଉପାଦାନ ଗୁଡ଼ିକ ସେଠାରେ ସେ ସରଳ ଖାଦ୍ୟର ଦହନ ବା ଜାରଣ ଯାହାକୁ ଆମେ କହୁଛନ୍ତି ବିଘଟନ ବା ତାକୁ ଇଂଲିଶରେ କୁହାଯାଏ ଅକ୍ସିଡେସନ୍ ଘଟି ସେଥିରୁ ଶକ୍ତିମୋଚିତ ହୁଏ ଶକ୍ତିମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ଧ୍ୱଂସାତ୍ମକ ପ୍ରକ୍ରିୟା ଅର୍ଥାତ୍ ଆମେ ଯେଉଁ ଖାଦ୍ୟକୁ ଗ୍ରହଣ କରିଥାଉ ସେଗୁଡ଼ିକର ଉପାଦାନ ଗୁଡ଼ିକର ବିଘଟନ ଘଟି ଶକ୍ତି ଶକ୍ତି ସୃଷ୍ଟି ହୋଇଥାଏ ବା ଶକ୍ତି ଉତ୍ପନ୍ନ ହୁଏ ତେଣୁ ଏହାକୁ ଧ୍ୱଂସାତ୍ମକ ବା ଡେଷ୍ଟ୍ରପଟିଭ୍ ପ୍ରକ୍ରିୟା ବୋଲି କୁହାଯାଏ ଏହା ଅପଚୟରକୁ ଉଦାହରଣ ଏଠି ଗୋଟିଏ କ୍ୱଶ୍ଚିନ୍ ଉଠୁଛି ଯେ ଅପଚୟ ପ୍ରକ୍ରିୟା କାହାକୁ କୁହାଯାଏ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରେ ଶକ୍ତି ଉମୋଚିତ ହେବାକୁ ଅପଚୟ ପ୍ରକ୍ରିୟା ବୋଲି କୁହାଯାଏ ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଗଠନମୂଳକ ପ୍ରକ୍ରିୟା ଅର୍ଥାତ୍ ଶରୀର ଗଠନ ପାଇଁ ଯେଉଁ ପ୍ରକ୍ରିୟା ଚାଲିଥାଏ ସେଇଟା ହେଉଛି ଗଠନମୂଳକ ପ୍ରକ୍ରିୟା ଏହାକୁ ଚୟ ବୋଲି କୁହାଯାଏ ଚୟ କାହାକୁ କୁହାଯାଏ ନା ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଏହାକୁ ଚୟ ବୋଲି କୁହାଯାଏ ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ ଚୟାପଚୟକୁ ଆମେ ମେଟାବଲିଜିମ୍ ବୋଲି କହିଥାଉ ଚୟ ପ୍ରକ୍ରିୟା ଏବଂ ଅପଚୟ ପ୍ରକ୍ରିୟାର ସମାହାରରେ ଯେଉଁ ପ୍ରକ୍ରିୟା ହୋଇଥାଏ ତାହାକୁ ଆମେ ଚୟପଚୟ ପ୍ରକ୍ରିୟା ବୋଲି କହିଥାଉ ଏହା ଜୀବଶରୀରରେ ସବୁବେଳେ ଚାଲିଥାଏ ଅର୍ଥାତ୍ ଚୟପଚୟ ପ୍ରକ୍ରିୟା ଜୀବ ଶରୀରରେ ସବୁବେଳେ ଚାଲିଥାଏ କାରଣ ଶକ୍ତି ମୋଚନ ହେବା ଏବଂ ଖାଦ୍ୟରୁ ଉପାଦାନ ସୃଷ୍ଟି ହେବା ଏହା ଆମ ଶରୀରରେ ସବୁବେଳେ ଚାଲିଥାଏ କାରଣ ଏହା ଜୀବ ଶରୀରକୁ ସକ୍ରିୟ ଏବଂ ଜୀବନ୍ତ ରଖିବାରେ ସାହାଯ୍ୟ କରିଥାଏ ଏଥିରେ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ ଖାଦ୍ୟ ବିନା ଶରୀରରେ ଶକ୍ତି ଉତ୍ପନ୍ନ ହୋଇପାରିବନି ଏବଂ ଖାଦ୍ୟରେ ଉପାଦାନ ମଧ୍ୟ ସୃଷ୍ଟି ହୋଇପାରିବ ନାହିଁ ଯାହା ଆମକୁ ଶକ୍ତି ଯୋଗାଇ ପାରିବନି ଶକ୍ତି ନ ଯୋଗାଇ ପାରିଲେ ଶରୀର ସକ୍ରିୟ ହୋଇପାରିବନି ଏବଂ ଜୀବନ୍ତ ମଧ୍ୟ ରହିପାରିବନି ତେଣୁ ଶରୀରକୁ ବଞ୍ଚି ରହିବା ପାଇଁ ହେଲେ ଜୀବନ ଖାଦ୍ୟ ଆବଶ୍ୟକ ରହିଛି ଆପଣ ଯେଉଁମାନେ ଆମ ଭିଡ଼ିଓସ୍କୁ ଦେଖୁଛନ୍ତି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଏଜୁକେସନାଲ୍ ଭିଡ଼ିଓସ୍ ପାଇବା ପାଇଁ ଆମେମାନେ ଜାଣିଲେ ଯେ ମନୁଷ୍ୟର ବଞ୍ଚି ରହିବା ପାଇଁ ବା ଜୀବନ ବଞ୍ଚି ରହିବା ପାଇଁ ଖାଦ୍ୟର ନିତ୍ୟାନ୍ତ ଆବଶ୍ୟକ ରହିଛି ତେଣୁ ଖାଦ୍ୟର ଏବେ ପ୍ରକାର ଭେଦ ବିଷୟରେ ଆମେ ଜାଣିବା রাসায়নিক গঠন কার্য ও শক্তি প্রদানকারী ক্ষমতা উপরে নির্ভর করে আমি খাউবা খাদ্য মুখ্যত ছোক্ত করা গঠন রাসায়নিক গঠন অর্থাৎ তা প্রত্যাবর্তী কি অপ্রত্যাবর্তী তার্য সে কেউ কার্য করে এবং তার শক্তি প্রদানকারী ক্ষমতা অর্থাৎ সে কত পরিমাণ শক্তি যোগাই থাকে আ উপরে নির্ভর করে আমি খাউবা খাদ্যু মুখ্যত ছোট করাছি সেগুলো কণ কণ না শেত সর বা কার্বোহাইড্রেটস ପୁଷ୍ଟିସାର ବା ପ୍ରୋଟିନ୍ସ ସ୍ନେହସାର ବା ଫ୍ୟାଟ୍ସର ଲିପିଡ଼ସ୍ ଧାତୁସାର ମିନେରାଲସ୍ ଭିଟାମିନ୍ ଦେନ୍ ଜଳ ବା ୱାଟର୍ ଶ୍ୱେତସାର ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ଵେତସାର ଆଳୁ ଭାତ ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ ଚିନି ଗୁଡ଼ ଆଦିରେ ସୁକ୍ରୋଜ ଥାଏ ଏବଂ ଫଳରସ ଓ ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ଵେତସାର ଅଧିକ ପରିମାଣରେ ଥାଏ ଶ୍ଵେତସାରାରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ ଗ୍ଲୁକୋଜ୍ ଯାହାର ସିମ୍ବଲ୍ ହେଉଛି ସି ସିକ୍ସ ଏଚ୍ ଟୁଏଲଭ ଓ ସିକ୍ସରେ ରହିଛି କାର୍ବନ ଯେଉଁଟାକି ସି କାର୍ବନ ଉଜାନ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ ଓ ମାନେ ଅକ୍ସିଜେନ୍ କୋଷୀୟ ଶ୍ଵନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ ଗୋଟିଏ କୋଷ ମଧ୍ୟରେ ଶ୍ଵନ ପ୍ରକ୍ରିୟା ଅର୍ଥାତ୍ ପ୍ରଶ୍ୱାସ ନେବା ଏବଂ ନିଃଶ୍ୱାସ ଛାଡ଼ିବା କାର୍ଯ୍ୟ ସମୟରେ ଗ୍ଲୁକୋଜର ଜାରଣ ଘଟେ ଏବଂ ଏହି ଗ୍ଲୁକୋଜର ଜାରଣ ଘଟିବା ଫଳରେ ଅଙ୍ଗାରକାମ୍ଡ଼ ଓ ଟୁ ଏବଂ ଜଳ ଏଚ୍ ଟୁ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ ଏକ ଗ୍ରାମ ଶ୍ଵେତସାରରୁ ପ୍ରାୟ ଷୋହଳ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ ଆମର ଶକ୍ତି ମାପିବାର ଏକ କହୁଛି କିଲୋଜୁଲ ଏକ ଗ୍ରାମ ଶ୍ଵେତସାର ଯଦି ଆମ ଶରୀରକୁ ଯାଇଥାଏ ତେବେ ସେଥିରୁ ଷୋହଳ କିଲୋଜୁଲ ଶକ୍ତି ପ୍ରଡ଼୍ୟୁସ୍ ହୋଇଥାଏ ଖାଦ୍ୟର ପ୍ରକାରଭେଦ ମଧ୍ୟରେ ଆମେ ଶ୍ୱେତସାରକ କାର୍ବୋହାଇଡ୍ରେଟସ୍ ବିଷୟରେ ଆମେ ପଢ଼ିସାରିଲେଣି ଏବେ ଆମେ ପଢ଼ିବା ପ୍ରୋଟିନ୍ସ ବା ପୁଷ୍ଟିସାର ମୁଖ୍ୟତଃ ମାଛ ମାଂସ ଅଣ୍ଡାର ଧଳା ଅଂଶ ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ ଏଟା ପ୍ରାଣୀଜ ଦ୍ରବ୍ୟ ଅର୍ଥାତ୍ ଏଇଟା ପ୍ରାଣୀରୁ ଆମେ ପାଇଥାଉ ତେଣୁ ଏଇଟା ହେଉଛି ପ୍ରାଣୀଜ ଦ୍ରବ୍ୟ শরীর বৃদ্ধি এবং নূতন কোশ ও তন্তু গঠনপায় পুষ্টিসারা খাদ্য একা আবশ্যক এমিনো অম্ল এমিনো এসিড রা প্রোটিন গঠিত তে পরিপাক হলে এমিনো অম্লরে পরিণত হয়ে বিভিন্ন কোশ নিকটরে পচি যায় অর্থাৎ এমিনো র শৃঙ্খল দ্বারা যদি প্রোটিন গঠিত হয়ে থাকে তাহলে তার যদি পরিপাক হব তা পুনর্ এমিনো অম্লরে পরিণত হয়ে যাব এবং বিভিন্ন কোশ নিকটরে সজ যাই পঁচি পারি থাকে ଏବେ ଆମେ ଜାଣିବା ସ୍ନେହସାର ଫ୍ୟାଟ୍ସ ଓ ଲିପିଡ଼ସ୍ ମାଂସ କ୍ଷୀର ଛେନା ଲହୁଣୀ ଅଣ୍ଡାର ହଳଦିଆ ଅଂଶ ଓ ତେଲ ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ କୋଷଝିଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି ଅର୍ଥାତ୍ ଆମ କୋଷ ଉପରେ ଯେଉଁ ପତଳା ଝିଲି ପରି ଯେଉଁ ଆବରଣଟି ରହିଛି ତାହା ହେଉଛି କୋଷଝିଲି କୋଷଝିଲି ତିଆରି କରିବାରେ ଲିପିଡ଼ ଅର୍ଥାତ୍ ସ୍ନେହସାରର ପ୍ରମୁଖ ଭୂମିକା ରହିଛି ଶରୀରରେ ସ୍ନେହ ସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ ଆବଶ୍ୟକ ସ୍ଥଳେ କୋଶୀୟ ଶ୍ଵନ ଦ୍ଵାରା ଏହା ଜାରଣ ହୁଏ ଆମ ଶରୀରରେ ଯେଉଁ ସ୍ନେହ ସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଛି ଆବଶ୍ୟକ ହେଲେ ଯେତେବେଳେ କୋଶୀୟ ଶ୍ଵନ ଅର୍ଥାତ୍ କୋଶରେ ଯେତେବେଳେ ରେସ୍ପିରେସନ କାର୍ଯ୍ୟ ହୋଇଥାଏ ମାନେ ପ୍ରଶ୍ଵାସ ନେବା କାର୍ଯ୍ୟ ଏବଂ ନିଶ୍ୱାସ ଛାଡ଼ିବା କାର୍ଯ୍ୟ ଯେତେବେଳେ କୋଶରେ ସଂଘଟିତ ହୋଇଥାଏ ସେଥିରେ କ'ଣ ହୁଏ ନା ଏହି ସ୍ନେହସାରର ଜାରଣ ହୁଏ ଏବଂ ଏଥିରେ ଶରୀରକୁ ଏହା ଶକ୍ତି ଯୋଗାଇଥାଏ ଜୀବର ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ ତାପ ଅପରିବାହିଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ ତାପ ଅପରିବାହି ଅର୍ଥାତ୍ ଏହା ତାପକୁ ପରିବହନ କରିନଥାଏ ହୋଇଥିବାରୁ ଏ ତାପ ଅପରିବାହିଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ ତାପ ଅପରିବାହି ଅର୍ଥାତ୍ ଯେଉଁ ପଦାର୍ଥ ତାପକୁ ପରିବହନ କରେ ନାହିଁ ଫଳରେ ଆମ ଶରୀର ଉଷୁମ ରହିଥାଏ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଦୟାକରି ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ଦେବାକୁ କେବେ ବି ଭୁଲିବେ ନାହିଁ ଖାଦ୍ୟର ପ୍ରକାର ଭେଦ ମଧ୍ୟରେ ଏବେ ଜାଣିବା ଧାତୁସାର ବା ମିନେରାଲସ୍ ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୋହ କ୍ୟାଲସିୟମ୍ ଆୟୋର୍ଡିନ୍ ଫସଫରସ୍ ସୋଡ଼ିୟମ୍ ପଟାସିୟମ ଆଦି ଆବଶ୍ୟକ ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ ଆମକୁ କ୍ୟାଲସିୟମ୍ ଦରକାର ଏବଂ ଲୋହିତ ରକ୍ତ କଣିକା ଆର୍ବିସି ରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୋହ ଆବଶ୍ୟକ ରହିଥାଏ ଏବଂ ଏହାଛଡ଼ା ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି ଆୟନ ସନ୍ତୁଳନ ଅର୍ଥାତ୍ ଶରୀରରେ ନେଗେଟିଭ୍ ଏବଂ ପଜିଟିଭ୍ ଆୟନ ବା ପଜିଟିଭ୍ ଏବଂ ନେଗେଟିଭ୍ ଚାର୍ଜର ସନ୍ତୁଳନ ରକ୍ଷା କରିବା ହେଉଛି ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି ଖାଦ୍ୟର ପ୍ରକାର ଭେଦରେ ଏବେ ଭିଟାମିନ୍ସ ଭିଟାମିନ୍ସ ବିଷୟରେ ଜାଣିବା କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏଞ୍ଜାଇମ୍ ସାହାଯ୍ୟରେ ହୋଇଥାଏ କୋଷରେ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇଥାଏ ଏହି ପ୍ରକ୍ରିୟା ଏଞ୍ଜାୟମ୍ ସାହାଯ୍ୟରେ ସଂଗଠିତ ହୋଇଥାଏ ଏନଜାଇମ୍ କ'ଣ ଏଞ୍ଜାୟମ୍ ହେଉଛି ଏକ ପ୍ରକାର ପ୍ରୋଟିନ୍ ଯାହା ରାସାୟନିକ ପ୍ରତିକ୍ରିୟାକୁ ସ୍ପିଡ଼୍ ଅପ୍ କରିବାରେ ସାହାଯ୍ୟ କରେ କୋଷ ମଧ୍ୟରେ ଯେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇଥାଏ ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ ଭିଟାମିନ୍ ଅଭାବରୁ ଶରୀରର ବିଭିନ୍ନ ପ୍ରକାର ରୋଗ ଦେଖା ହୋଇଥାଏ ଯେପରିକି ଆମ ଶରୀରରେ ଯଦି ଭିଟାମିନ୍ର ଅଭାବ ରହିବ ତାହେଲେ ଶରୀରର ବିଭିନ୍ନ ପ୍ରକାର ରୋଗ ଦେଖାଯିବ ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ ପନିପରିବା ଓ ଫଳ ଆଦିର ମିଳିଥାଏ ଅର୍ଥାତ୍ ଶାଗ ପନିପରିବା ଓ ଫଳରେ ଯେଉଁ ଭିଟାମିନ୍ ମିଳିଥାଏ ତାହା ଜଳରେ ଦ୍ରବଣୀୟ ହୋଇପାରିବ ଚର୍ବି ବା ତେଲରେ ଯେଉଁ ଦ୍ରବଣୀୟ ହୋଇକି ରହିଛି ଯେଉଁ ଭିଟାମିନ୍ ଗୁଡ଼ିକ ସେଗୁଡ଼ିକ ପ୍ରାଣୀଜାତ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ ଏବେ ଆମେମାନେ ଜାଣିବା ଜଳ ବା ୱାଟର ବିଷ କୋଷ ମଧ୍ୟରେ ଥିବା କୋଷରସ ବା କୋଷଜୀବକ ସାଇଟୋପ୍ଲାଜମର ପ୍ରାୟ ସେଭେଣ୍ଟିରୁ ନାଇଣ୍ଟି ଭାଗ ହେଉଛି ଜଳ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ କୋଷରେ ବିଭିନ୍ନ ପ୍ରକ୍ରିୟା ସଂଗଠିତ ହୋଇଥାଏ ବା ରାସାୟନିକ ପ୍ରକ୍ରିୟା ଏଥିରେ ଜଳର ନିତ୍ୟାନ୍ତ ଆବଶ୍ୟକ ଝାଳ ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ ଝାଳ ଦ୍ୱାରା ଆମର ଜଳକ୍ଷୟ ହୋଇଥାଏ ପରିସ୍ରା ଏବଂ ନିଃଶ୍ୱାସ ନିଶ୍ୱାସରେ ଆମେ ଜଳୀୟ ବାଷ୍ପକୁ ତ୍ୟାଗ କରିଥାଉ ତେଣୁ ସେଥିରେ ମଧ୍ୟ ଜଳକ୍ଷୟ ହୋଇଥାଏ ତା'ର ଭରଣା ପାଇଁ ପ୍ରତିଦିନ ପ୍ରାୟ ତିନିରୁ ଚାରି ଲିଟର ପାଣି ପିଇବା ଉଚିତ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ୍ୟ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ ଅର୍ଥାତ୍ ଶରୀରରେ ଜଳର ଅତ୍ୟନ୍ତ ଆବଶ୍ୟକତା ରହିଥାଏ ଭିୟର୍ସ ଆଜି ପାଇଁ ଏତିକି ପୁଣି ଦେଖାହେବ ନେକ୍ସଟ ପାର୍ଟରେ